ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେମାନେ ଓଡ଼ିଆ ବ୍ୟାକରଣ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଧ୍ୱନି। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଏଥିରେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଉଁ, ଚ, ଛ, ବର୍ଗେଜ, ଛ, ନିଅ, ଟ, ଠ, ଡ, ଢ, ମୂଧେଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଲବେଶ, ଉଦ୍ନେଶ, ଦନ୍ତେଶ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ରହିଛି। ବର୍ଣ୍ଣମାନଙ୍କର ବିଭାଗୀକରଣ। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ: ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି, ଯଥା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଅ, ହର୍ଷଇ, ହର୍ଷଉ, ରୁ। ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ ଏବଂ ଔ। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। ସେଗୁଡ଼ିକ ହେଉଛି ଅ, ଆ, ହର୍ଷଇ, ଦୀର୍ଘଉ, ଏ, ଐ, ଓ, ଔ। 8ଟି ସ୍ୱରଧ୍ୱନି ମଧ୍ୟରୁ ଅ, ହର୍ଷଇ, ହର୍ଷଉ ହ୍ରସ୍ୱ ସ୍ୱର ଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣରେ ହ୍ରସ୍ୱ ସ୍ୱରଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ। ଐ ଔ ଦୁଇଟିକୁ ସଂଯୁକ୍ତ ବା ସାନ୍ଧ୍ୟାକ୍ଷର କୁହନ୍ତି। ଉଦାହରଣ: ଅ ଯୁକ୍ତ ଇ ଐ, ଐରାବତ। ଅ ଯୁକ୍ତ ଉ ଔ, ସୌରଭ। ସ ରେ ଔକାର, ସୌରଭ। ସୌ-ଉ-ରଭ ଏମିତି ଲେଖାଯାଏନି, ସୌରଭ ଲେଖାଯାଏ, ସ ରେ ଔକାର, ର, ଭ। ବ୍ୟଞ୍ଜନ ବର୍ଣ୍ଣ: ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 38ଟି। କ ଠାରୁ ଚନ୍ଦ୍ରବିନ୍ଦୁ ଯାଏ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଭୁକ୍ତ। 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି। ଅର୍ଥାତ୍ ଆମେ ଦନ୍ତେଶ, ମୂର୍ଦ୍ଧନ୍ୟଶ, ତାଲବେଶ ଏହାକୁ ସ ସହ କହୁଛନ୍ତି, କିନ୍ତୁ ଏହାର ଉଚ୍ଚାରଣ ଗୋଟେ ଆସୁଛି ସ, କିନ୍ତୁ ଏଇଟା ତିନୋଟି ବର୍ଣ୍ଣ। ସେଥିପାଇଁ ଏଇସବୁ ଦୃଷ୍ଟିରୁ 38ଟି ବର୍ଣ୍ଣର ମାତ୍ର 32ଟି ଧ୍ୱନି ରହିଛି, ଯେପରିକି ଅନ୍ତଶ୍ଚ ଜ ଜ ସେହିପରି। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ। ଏହି ସ୍ପର୍ଶ ବର୍ଣ୍ଣଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ଅବର୍ଗୀୟ ବ୍ୟଞ୍ଜନ ଅଛି। ଅବର୍ଗୀୟ ବ୍ୟଞ୍ଜନର ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ: କ, ଚ, ଟ, ତ, ପ। ଆମେମାନେ ଜାଣିଛନ୍ତି କ, ଚ, ଟ, ତ, ପ ଶୁଣିଛନ୍ତି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ଏହାକୁ ନେଇକି ବର୍ଗୀୟ ବ୍ୟଞ୍ଜନ ରହିଛି। 25ଟି ବର୍ଗୀୟ ବ୍ୟଞ୍ଜନ, ଏହାକୁ 5ଟି ଭାଗରେ ବିଭକ୍ତ କରାଯାଏ। ଯେପରିକି ଆମର କ ବର୍ଗରେ କ, ଖ, ଗ, ଘ, ଙ ଅଛନ୍ତି ଏବଂ ଏହାକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ, କାରଣ ଏହା କଣ୍ଠରୁ ଉଚ୍ଚାରିତ ହୋଇଥାଏ। ଏବଂ ଚ ବର୍ଗରେ ଚ, ଛ, ବର୍ଗେଜ, ଝ, ନିଅ, ଏହା ତାଲବ୍ୟ ବର୍ଣ୍ଣ। ଟ, ଠ, ଡ, ଢ, ମୂଧେଣ, ଏହା ହେଉଛି ଆମର ଟ ବର୍ଗ ବା ମୂର୍ଦ୍ଧନ୍ୟ ବର୍ଣ୍ଣ। ତ, ତ, ଥ, ଦ, ଧ, ନ, ଏ ହେଉଛି ଆମର ତ ବର୍ଗରେ ଯାଉଛନ୍ତି ଏବଂ ଏହା ଦନ୍ତ୍ୟ ବର୍ଣ୍ଣ। ସେପରି ପ ବର୍ଗରେ ଆମର ପ, ଫ, ବ, ଭ, ମ, ଏହା ଓଷ୍ଠ୍ୟ ବର୍ଣ୍ଣ, କାରଣ ଏହାକୁ ଉଚ୍ଚାରଣ କରିବା ସମୟରେ ଆମର ଓଷ୍ଠର କାର୍ଯ୍ୟ ରହୁଛି। ଯେପରିକି ଆମେ ପ, ଫ, ବ, ଭ, ମ ଉଚ୍ଚାରଣ କଲାବେଳେ ଆମର ଉପର ଓଠ ଏବଂ ତଳ ଓଠ ଦୁଇଟି ସ୍ପର୍ଶ କରୁଛି, ତେଣୁ ଏହାକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଉଛି। ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ। ଯେପରି ଆମେ ପୂର୍ବରୁ ଜାଣିଲେ, ଅବର୍ଗୀୟ ବ୍ୟଞ୍ଜନ ଆମର 13ଟି ରହିଛି। ସେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ଭିନ୍ନ ଭିନ୍ନ ଅଟେ। ଅନ୍ତସ୍ଥ ବର୍ଣ୍ଣ ଜ, ୟ, ର, ଳ, ଲ, ୱ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ନାମିତ ବା ପରିଚିତ। ଅନ୍ତସ୍ଥ ବର୍ଣ୍ଣକୁ ମଧ୍ୟ ଆମର ଅର୍ଦ୍ଧସ୍ୱର ବର୍ଣ୍ଣ କୁହାଯାଏ। ସେପରି ଉଷ୍ମ ବର୍ଣ୍ଣ ତାଲବେଶ, ମୁଦ୍ନେଶ, ଦନ୍ତେଶ, ହ। ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ତେଣୁ ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଅଯୋଗବାହ ବର୍ଣ୍ଣ ଅନୁସାରେ ବିସ୍ୱର ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଗୁଡ଼ିକର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ଏଣୁ ଏଗୁଡ଼ିକ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହନ୍ତି। ଅର୍ଥାତ୍ ଆମର ଯେଉଁ ଅଯୋଗବାହ ବର୍ଣ୍ଣ ରହିଛି, ଏହାର ଅନ୍ୟ ନାମ ହେଉଛି ଆଶ୍ରିତ ବର୍ଣ୍ଣ, କାରଣ ଏହା କୌଣସି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ ନାହିଁ। ସେ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରି ଏହା ଉଚ୍ଚାରିତ ହୋଇଥାଏ, ତେଣୁ ଏହାକୁ ଆଶ୍ରିତ ବର୍ଣ୍ଣ କୁହାଯାଏ। ଅନୁନାସିକ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଗ ତ, ଢ, ନ୍ୟ, ମୂର୍ଦ୍ଧନ୍ୟ, ନ, ମ ତଥା ଅନୁସାର ବିସ୍ୱର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କୁହାଯାଏ। ଅଳ୍ପ ପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ, ଅର୍ଥାତ୍ ଅଳ୍ପ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଗ ଅଳ୍ପ ପ୍ରାଣ ବ୍ୟଞ୍ଜନ ହୋଇଥାଏ, ଯେପରିକି କ, ଖ, ଗ, ଙ। ଚ ବର୍ଗରେ ଆମର ଚ, ଜ, ନ୍ୟ। ଟ ବର୍ଗରେ ଟ, ଢ, ମୂର୍ଦ୍ଧନ୍ୟ। ସେପରି ଦ, ନ, ପ, ବ, ମ ଏବଂ ଜ, ର, ଳ, ୱ ଏସବୁ ଆମର ଅଳ୍ପ ପ୍ରାଣ ବ୍ୟଞ୍ଜନରେ ଅନ୍ତର୍ଭୁକ୍ତ। ସେପରି ମହାପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୋଇଥାଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ, ଯଥା ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଏବଂ ହ। ଅଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଅଘୋଷ ବ୍ୟଞ୍ଜନ ଅଟେ। ସେପରି ସଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ, ୱ ସଘୋଷ ବ୍ୟଞ୍ଜନ ଅଟେ। ବର୍ତ୍ତମାନ ଆମେମାନେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣ ବିଷୟଟିକୁ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କୁ କେଉଁ ବିଷୟରେ ଜାଣିବାକୁ ଅଛି, ସେ ବିଷୟରେ ମୋତେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଜୟ ଜଗନ୍ନାଥ।